Good afternoon, ଜୟ ଜଗନ୍ନାଥ। ବାରିପଦା ମୟୂରଭଞ୍ଜରୁ ମୁଁ ଶିବଜିତ। ମୁଁ ଆଜି ଠିଆ ହେଇଛି ଆପଣଙ୍କର ବାଘ୍ରା ରୋଡ଼ ସ୍ଥିତ ବାଜାଜ ସୋରୁମ୍ର ଫ୍ରଣ୍ଟ ଯେଉଁ ଛକରେ। ସେଠି ରିସେଣ୍ଟଲି ବହୁତ ସାରା ଆକ୍ସିଡେଣ୍ଟ ହେଇଛି, ଯେଉଁ ଆକ୍ସିଡେଣ୍ଟକୁ ନେଇକି ଆମର ଯେଉଁ ଜନସାଧାରଣ ମାନେ ଅଛନ୍ତି, ସେମାନେ ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି। ତ ସେଇ ପ୍ରୋବ୍ଲେମର ସମ୍ମୁଖୀନ ନ ହେବା ପାଇଁ ଆମର ଜଣେ ଭାଇ ଧାରଣା ଦେଇଛନ୍ତି ଏଇ ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ। ଚାଲନ୍ତୁ, ଆମେ ତାଙ୍କଠୁ ବୁଝିବା କୋଉ ପାଇଁ ସେ ଧାରଣା ଦେଇଛନ୍ତି ଓ କେମିତି ସେ ଦୂର କରିବାକୁ ଚାହୁଁଛନ୍ତି। ନମସ୍କାର ଭାଇ, ଆପଣଙ୍କ ନାମଟା ଭାଇ? ମୋ ନାଁ ସୁକୁମାର ରଞ୍ଜନ ପ୍ରଧାନ। ସୁକୁମାର ରଞ୍ଜନ ପ୍ରଧାନ। ସୁକୁମାର ରଞ୍ଜନ ପ୍ରଧାନ, ହ୍ୟୁମାନ୍ ରାଇଟ୍ ୱାଇଡିସି ର ମୁଁ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଅଛି। ହ୍ୟୁମାନ ରାଇଟ୍ ହ୍ୟୁମାନ୍ ରାଇଟ୍ସ ୱାଇଡିସି। ହ୍ୟୁମାନିଟି ୱାଇଡିସି ର ଆପଣ state general secretary. State general secretary ଅଛନ୍ତି। ତ ଏଠି ଆପଣ ହଠାତ୍ ଧାରଣା ଦେବାର ମାନେ? ଆକ୍ଚୁଆଲି ମୁଁ ଏଠି ଆଜି 3 ଦିନ ହେଲାଣି ଧାରଣାରେ ବସିଛି। 3 ଦିନ ହେଲାଣି ଧାରଣା ବସିଛନ୍ତି। 3 ଦିନ ହେଲାଣି ଧାରଣାରେ ବସିଛି। ସକାଳୁ 8ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବସିଛି। ଏଠି ଧାରଣାରେ ବସିବାର ଉଦ୍ଦେଶ୍ୟ ହେଉଛି, ମୋର ପ୍ରଥମ ଦାବି ହେଉଛି ସ୍ଥାୟୀ ଟ୍ରାଫିକ୍ ସମସ୍ୟାର ସମାଧାନ। କାହିଁକି ନା ବାରିପଦା ଟାଉନର ଭିଆଇପି ରୋଡ଼, ସତ୍ୟସାଇ ଛକରୁ ଡାରଗାଡାଇ, ଏଇଟା ହେଉଛି ବାରିପଦା ଟାଉନର ସବୁଠୁ ଜନଗହଳିପୂର୍ଣ୍ଣ ଏବଂ ରାସ୍ ରୋଡ଼। ଜନଗହଳିପୂର୍ଣ୍ଣ ରୋଡ, ଆଜ୍ଞା। ଜନଗହଳିପୂର୍ଣ୍ଣ ରାସ୍ ରୋଡ଼। ରିସେଣ୍ଟଲି ଏଠି ବହୁତ ସାରା ଆକ୍ସିଡେଣ୍ଟ ବି ହେଇଛି, ବହୁତ ଗଣ୍ଡଗୋଳ ବି ହେଇଛି। ତ ଆମେ ଜାଣିଛେ। ତ ତେଣୁ ସେଇ ଆକ୍ସିଡେଣ୍ଟ ହେବା କାରଣରୁ ଏବଂ ବିଶେଷ କରିକି ଏଇ ଛକଟା, ଇଣ୍ଡିଆନ ବ୍ୟାଙ୍କ ସାମ୍ନା, ଯେଉଁଟାକି ଏଠି ବାଜାଜ ସୋରୁମ୍, ବୁଲେଟ ସୋରୁମ୍, କେଟିଏମ୍ showroom ଏବଂ ବାଜାଜ ଇନ୍ସୁରାନ୍ସ, ଏସବିଆଇ ଇନ୍ସୁରାନ୍ସ ଏବଂ ଦୁଇଟା ସ୍କୁଲ, ଗୋଟେ ବେସରକାରୀ ସ୍କୁଲ, ଗୋଟେ ସରକାରୀ ଆଦର୍ଶ ସ୍କୁଲ ଏବଂ ଦୁଇଟା ବଡ଼ ସାହି, 19 ନମ୍ବର ୱାର୍ଡ, 15 ନମ୍ବର ୱାର୍ଡ। ଆଜ୍ଞା ଆଜ୍ଞା ତେଣୁ ଗୋଟେ ଜନଗହଳିପୂର୍ଣ୍ଣ ରାସ୍। ମୋର ମୁଖ୍ୟ ଦାବି ହେଉଛି, ଏଠି ପ୍ରଶାସନ ପାଖରେ ଖବର ପହଞ୍ଚୁ, ଯେତେ ଜଲ୍ଦି ଏଠି ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ହେଇଯିବ, ସେତେ ଶୀଘ୍ର ମୁଁ ଏଠି ଉଠିବି। ନହେଲେ ମୁଁ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଅନୁସାରେ ଅହିଂସା ପଥରେ ଏଠି ଧାରଣା ମଧ୍ୟ କରୁଛି ଏବଂ ଦଉଥିବି, ଯେତେ ପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ନ ହେଇଛି। ସାଙ୍ଗମାନେ, ଆଜି ମୁଁ ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମା ବି କହିବିନି। ଆପଣମାନେ ଆପଣଙ୍କ ମନରୁ ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ଏ ସେୟାର ଦ୍ୱାରା ଆପଣ କାହାର ଜୀବନକୁ ବଞ୍ଚାଇ ପାରିବେ। କାରଣ ଆପଣଙ୍କର ଗୋଟିଏ ସେୟାର କାହାର ଜୀବନ ବଞ୍ଚାଇ ପାରେ। ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ କହିବି, ମରିବା ଆଗରୁ କିଛି କରିବା ଏମିତି, ଯୁଗେ ଯୁଗେ ଯୁଗ ଝୁରିବ ଯେମିତି। ଯେମିତି ଠିକ୍ ଆମ ଭାଇ କରୁଛନ୍ତି। ତ ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତି ପ୍ରଶାସନ ପାଖରେ କଥାଟି ଜଲ୍ଦି ଭାବରେ ପହଞ୍ଚାଉ ଆଉ ପ୍ରଶାସନ ବହୁତ ଶୀଘ୍ର, ଯଥାଶୀଘ୍ର କିଛି ପଦକ୍ଷେପ ନେଉ।